ଗୋପାଳ ଗୋପାଳ ଆରେ କିଏ ରାମ? ଆରେ ବାହାରଟା ରହି ବଡି କାହିଁ ଛାଡୁଛି ରେ? ହଁ ଯାଉଛି ଯାଉଛି ରହିଥା ଯାଉଛି। ଆଚ୍ଛା ଚାଷ ବାସ ଦେଖୁଛୁ ଏ ବର୍ଷାଟା ଦେଖୁଛୁ ବର୍ଷାଟା ହଉନି ପରା କି ଚାଷ ବାସରେ ଚାଷ ବାସ ବି ହଉନି। ଚାଷ କଥା କଣ କହିବି ରାମ? ଯାହା ହେଲାଣି ନେବି ତା ସାଙ୍ଗକୁ ଉଚ୍ଚ ଶିକ୍ଷିତ ପୁଅଟି ବି କପଡ଼ା ଝିଅ ବାହାଘର କଣ କରିବି କହ? ଭାବିଲା ବେଳକୁ ରହିପାରୁନି ସାଙ୍ଗ। ଦେଖାଯାଉ ଚିନ୍ତା କରନା ସାଙ୍ଗ ଠାକୁରେ ଅଛନ୍ତି ସବୁ ଠିକ କରିଦେବେ। ମୋ ଝିଅକୁ ଡାକୁଛି ଟିକେ ଯାହା କରିବ। ମା ମିଲି ହେଇଥାମା ଭଗବାନ ମଙ୍ଗଳ ଝିଅ ଆରେ ଝିଅଟା ଦେଖୁଛୁ ତା ବୟସ ହେଇଗଲାଣି ପରା ତା ବାହାଘରଟେ କରିଦେ। ତା ସାଙ୍ଗରେ ପୁଣି ତୋର ପୁଅଟେ ଅଛି ଉଚ୍ଚ ଶିକ୍ଷିତ ପିଲାଟା ସେ ପିଲାର ବାହାଘରଟେ କରିଦେ। ତୋ ମୁଣ୍ଡରୁ ଚିନ୍ତାଟା ଯିବରେ। ଏମିତି କରିବି ସାଙ୍ଗ ପୁରା ପୁରା ଅର୍ଥବାଦ କଥା ଜୀବନ ଯାକ ମୋଟିରେ ଲାଗିଲା କି ଜୀବନକୁ ମାଟି କରି କରି ପୁଅଟାକୁ ଉଚ୍ଚ ଶିକ୍ଷିତ କରିବି। ଆଉ ଯଦି ପାଖରେ ସମର୍ଥ ଥାନ୍ତା ଯଦି 1,00,000 ଟଙ୍କା ଦେଇକରି ଚାକିରି କରିବି। ମୋ କଥା କଣ ଆଲୋଚନା କରୁଥିଲେ? ନାଇଁ ମା ସେମିତି କିଛି ନାହିଁ ଖାଲି ରାମ ଚାଟା ପଚାରୁଥିଲେ ଝିଅ ବାହାଘର କରିବୁନି କି? ମୁଁ ଖାଲି କହିଲି ନା ସାଙ୍ଗ ମୁଁ ଏତେ କରିପାରିବିନି ଟିକେ ଅପେକ୍ଷା। ନା ବାପା ଭାଇ ମୋର ଉଚ୍ଚ ଶିକ୍ଷିତ ସିଟି ଟ୍ରେନିଂ ଦେଇଛି କହୁଥିଲା ପୋଷ୍ଟିଂ ବାହାରିଲେ ଚାକିରି ପାଇବ। ସିଏ ଯେତେବେଳେ ଚାକିରି କରିବ ସରକାରୀ ଦରମା ପାଇବ ମୁଁ ସେତେବେଳେ ଯାଇ ବାହା ହେବି। ବାପା ଆପଣ ମୋ ଚିନ୍ତା ଏବେ କରନ୍ତୁନି। ଭାଇ ଯେତେବେଳେ ଚାକିରି କରିବ ମୁଁ ସେତେବେଳେ ଯାଇ ବାହା ହେବି। ବାପା ଚିନ୍ତା କରନାରେ କାଳିଆ ଠାକୁର ଅଛି ନିଶ୍ଚୟ ତୋର କିଛିଟେ କରିବ। ମାରେ ତୋ ଚା ଟା ଭାରି ଭଲ ହେଇଛି ରେ ମା। ବାପା ଉଠା ମୁଁ ଚାକିରି କରିଛି ଆମ ପୁଅ ସରକାରୀ ଚାକିରି କରିଛି। କୋଉଠି ପୁଅ ଚାକିରି କରିଛି? ଚାକିରି ମୋର କୋରାପୁଟରେ ହେଇছে ବାପା। କୋରାପୁଟରେ ସରକାରୀ ଚାକିରି କରୁଛୁ କୋରାପୁଟରେ? ଥରେ ମୁଁ ତତେ ଗୋଟେ ଦିନ ନଦେଇଥିଲେ ମୋର ଆଖି ହେଲା କେମିତି ହେଇଯାଉଛି। ତୁ ଏତେ ବାଟରେ ଯାଇକି କୁଆଡେ ଯାଇକି କରିବୁ ରହିବୁ ମୁଁ ତତେ କେମିତି ଦେଖିବି? କଣ କରିବି ଲୋ ବୋଉ? 4 ବର୍ଷ ଟ୍ରେନିଂ ସରିଲା ପରେ 4 ବର୍ଷ ବେକାର ହେଇ ବୁଲୁଛି। ଆଉ ଯଦି ଏଇ ଚାକିରିଟେ ନ କରିବି
तेबे तुम दी जन को पेट पोषिबे केमिति सुमित बापा आउ से शुणिल मिलीर बाहागर केमिति हबो सुमित बापा शुणिल आम पुओ जाई कोरापुटरे चाकरी करिବ अरे गोटे मिनिट अरे पुओ दरमा केते बापा दरमा कथा कोना बापा दरमा मात्र 6500 6500 टଙ୍କା दरमा तो बाप मा दुईटा को खाइबाकू दबु पुଣି ତୁ ସେଠି ରହିବୁ କେମିତି ଖାଇବୁ କେମିତି ପୁଅ तमे आदु व्यस्त हो नाई बापा जेमिति ओळिए खाई ओळिए उपास रहिबि सिना जो प्रकार पैसा संचय करी तम दी जन पेट पोषिबि आ भौणी टीर बाहागर के करिबि ଶୁଣୁଛ ସାବିତ୍ରୀ ଆମ ପୁଅ ତ ଛୋଟ ବେଳୁ 65 ପଛରେ ଗଢା ହେଇ ଆସିଛି ଦୁଃଖ କଷ୍ଟ କଣ ଜାଣିଛି ମୁଁ ଭାବୁଛି ପୁଅ ସହିତ ପଳେଇଥିଲେ ଆମେ ବାଦ ଧୀରେ ଦିଟା ଜନ ଧନ କାଟି ଦେଇଥାନ୍ତୁ ଆଉ ତମ ମୁଣ୍ଡ କାମ କରୁନି ଆରେ। ତମ ଦେହଟା ଖରାପ ହେଇଛି ମୁଁ ତମକୁ ଛାଡିକି ଏଇ ଅବଳାରେ କେମିତି ଯିବି ଗୋଟେ ବଢିଲେ ଝିଅ ଅଛି ହଁ ମୁଁ ବୁଝୁଛି ମୁଁ ବୁଝିପାରୁଛି ମୁଁ ତମ କଥା ବୁଝିପାରୁଛି ହେଲେ କହିଲେ ପରା ଯାହାକୁ ନ ଦେଖିଲେ ତମେ ବିଶ୍ୱାସ ନେଇପାରିବ ମୁଁ ଜାଣିଛି ତା ବିନା ରହିବ କେମିତି ମୁଁ ଜାଣିଛି ମୋ ପୁଅ ସେତିକି ଯୋଗ୍ୟ ରହିବ ସେ କୁଆଡେ ଯିବ ସେ ଆରାମରେ ଆରେ। ହାଲୋ ହୁଣ୍ଡି ତୁ ଏତେ ଦୁଃଖ କର ନା ମୁଁ ଆସିବି ଲୋ ହୁଣ୍ଡି ଆସିବି ହିମାଂଶୁକୁ ଫୋନ କର ଫୋନ କର ଭାଇ ଭାଇ ସେଇ ମୟୂରଭଞ୍ଜର ପିଲା ନୂଆ ଚାକିରି ପାଇଛି ଆମ ପାଖରେ ରହିବ ବୋଲି କହୁଛି ଏଇ ବର୍ଷ କୋଚିଂ ପାଇଛି ହଁ ସବୁ ମାନିବି ଆଚ୍ଛା ଆମ ରୁମ୍ ରହିଗଲେ ସକାଳୁ ଝାଡୁ କରିବାକୁ ପଡିବ ରୋଷେଇ କରିବାକୁ ପଡିବ ଆଉ କି ସମୟ ସବୁ ଜିନିଷ ଅପଡେଟ୍ ରହିବାକୁ ପଡିବ ଆପଣ ମାନେ କିଛି ବ୍ୟସ୍ତ ଆଉ ହୁଅନ୍ତୁ ତାହେଲେ ସବୁ ଠିକ କାମ ଅଛି କରିବି ଠିକ ଅଛି ଯଦି ରାଜି ତାହେଲେ ଆମେ ସାଙ୍ଗ ହୋଇ ରହିବା ଟେନସନ ନେବା ନାହିଁ ହେଲା ସୁମିତ୍ରୀ ଟିକେ ଫୋନ ଲଗାନି ମା ହଉ ବାପା ଲଗୁ ମତେ ଆଖିକି ଦେଖା ଯାଉନି ଲଗା ନମସ୍କାର ବାପା ନମସ୍କାର ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁଅ କେମିତି ଅଛୁ ବାପା ମୁଁ ଭଲରେ ଅଛି ବାପା ଆଉ ବୋଉର ଦେହ କେମିତି ଅଛି ଆରେ ଭାଇ ରେ ବିଧିର ବିଧାନଟା ଟିକେ ଅଲଗା ତ ବହୁର ସ୍ୱାସ୍ଥ୍ୟଟା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରେ ପୁଅ ଭାବୁଥିଲି କିଛି ପଇସା ପଠେଇଥାନ୍ତୁ ଆଉ ଦିଦିର ବାହାଘର ପ୍ରସ୍ତାବ ବି ଲାଗିଛି ଭାବୁଥିଲି ତୋର ବି ଗୋଟେ ପ୍ରସ୍ତାବ ଆସିଛି ଭଲ ପ୍ରସ୍ତାବଟାରେ ପୁଅ ଭାବୁଥିଲି ଭାଇ ଭାଇର କାମ ସାରି ଦେଇଥାନ୍ତି ଆଉ ମୁଁ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି ରେ ପୁଅ ଏଇ 6500 ଟଙ୍କାରେ ଏକା ବେଳକେ ଦୁଇଟା ବାହାଘର କେମିତି ସମ୍ଭବ ହବ ବାପା 6500 ଟଙ୍କା ଦରମା ହେଲେ ଗରିବ ଖଟିଖିଆ ବାପଟା କରିବ କଣ ହଉ ବାପା ଆପଣ ବ୍ୟସ୍ତ ହୁଅନ୍ତୁନି ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି ରହୁଛୁ ବାପା ତୋ ଉପରେ ମୁଁ ଭରସା କରୁଛି। ରହିଲି ବାପା ଆରେ ଫୋନ ସଇଲା ତୋର ଶୁଣୁନୁ ଯାଇଥିଲି ଚକୁଟି ଯାଇଥିଲି ଚା ଦେଇ କଣ ଏମିତି ଦେଖାଉଛି ମୋଟା କଣ ହେଲା ଗୋଟେ ଅସୁବିଧା ହେଇଯାଇଛି କଣ ଅଛି କହିଲେ ଆମ ଭଉଣୀ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଛି କିନ୍ତୁ ମୋ ପାଖରେ ଏବେ ପଇସା ପତ୍ର କିଛି ନଥିବାରୁ ମୁଁ ତା ବାହାଘର କେମିତି କରିବି ସେ ଟେନସନରେ ରହିଛି ଆରେ ଏଇ କଥା ଆମେ ପୁଣି ଅଛୁ ନା ନାଇଁ ଆମେ ପୁଣି ତୋର ଭାଇ ଭଳିଆ ନା ନାଇଁ ଆମେ ତ କିଛି ସାହାଯ୍ୟ କରିବୁ ନା ତୋତେ ଆପଣମାନେ କିଛି ସାହାଯ୍ୟ କରିଥିଲେ ଭଲ ଆରେ ହାତ ଯୋଡୁଛୁ କଣ ତୁ କିରେ ଆମେ ପରା ଭାଇ ଭାଇ କାଇଁ ବ୍ୟସ୍ତ ହଉଛୁ ତୁ? ଆମେ କରିବା ଭାଇ ଭାଇ ମୋ ଘରକୁ 50 ଟଙ୍କା ତ ମୁଁ ତ ଦଉଛି ନେଇଯିବୁ ହେଲା ବାପା ବାପା ଭାଇ ଫୋନ କରିଛନ୍ତି ଅରେ ପୁଅ ବାପା ଆପଣ ବ୍ୟସ୍ତ ହୁଅନ୍ତୁନି ପଇସାର ଆରେଞ୍ଜମେଣ୍ଟ ହେଇଯାଇଛି ବାପା ଆରେ ପଇସା ହାରି ନେଇଗଲା ହଁ ବାପା ଆପଣ ବ୍ୟସ୍ତ ହୁଅନ୍ତୁନି ମୁଁ ଯାଇ ପହଞ୍ଚୁଛି ସେଇଠି ସାବିତ୍ରୀ ଆମ ପୁଅ ପଇସା ଯୋଗାଡ଼ କରିଦେଇଛି ଆଉ ବ୍ୟସ୍ତ ହବନି ଆମ ଝିଅ ବାହାଘର ବି ହେଇଯିବ ଆଉ ପୁଅ ବାହାଘର ବି ହେଇଯିବ ସେଇ ପ୍ରଭୁ
तुम दाबी मुताबक सब जिन सब देइछि मो झील को शांति रखिबो शांति रखिबो हो मोर चिंता करले मु शांति रखी तुम होला चला मां सीता मां के फोन लगानी को को ଆଜ୍ଞା କଣ ଲାଗି मत बुढ़ा लोक मां देखा जाउनी आकि कि टिफिन फोन कथा भी को हेलो ବାପା ମାଙ୍କ ଦେହ ଖରାପ ତ ବାପା କଥା ହେବେନି ଆଉ ଫୋନ ଦଉଛି हेलो ବାପା ନମସ୍କାର। नमस्कार अरे बापा तो माँ देहटा टे बिगड़ी जाइए रे କଣ ହେଇଛି କହୁନ ଦେହ? अरे कौन कहि तार जमी डायबिटीज बढ़ी जाइए बीपी लो हो मेडिकल आडमिट कर देखा व्याकुल हो ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ आसी जाइए अरे तुम पुओ सुमित फोन कर ହ୍ୟାଲୋ ବୋଉ देहटा पूरा भल ना ବୋଉ ତ କଣ ହେଇଥିଲା ବୋଉ? ସୁମିତି ହଁ ବୋଉ ଟିକେ ଆସନ୍ତୁନି ଭଲ ଲାଗୁନି ରେ କେତେ ଦିନ ବଞ୍ଚିବେ କି ତୁ ବ୍ୟସ୍ତ ଆସିବେ କେମିତି ବଞ୍ଚିବେ ଦେହଟା ଭଲ ଲାଗୁନି ତୁ ବ୍ୟସ୍ତ ହ ନା ବୋଉ, ମୁଁ କାଲି ଯାଇ ପହଞ୍ଚିବୁ। अरे सुमित ବାପା बापा तू चेष्टा कर आउ किसी पैसा नहीं आसू पुओ कहीं मो पाखे किसी पैसा पत्र किसी ना पुओ ହଁ ବାପା तू सत चेष्टा कर आसिक पहुंचा ଆଜ୍ଞା कहीं मत किसी अलग अलग लगुच ଆଜ୍ଞା रखिली पुओ ହଁ ଯାଇ ପହଞ୍ଚିବୁ। ପୁଣି ପ୍ରୋବ୍ଲେମ ଗୋଟେ ଅସୁବିଧା ଯାଉଛୁ ଆଉ ଗୋଟେ ଅସୁବିଧା ଆରମ୍ଭ। ପୁଣି କଣ ଅସୁବିଧା ହେଲା? ବୋଉର ଦେହ ଭୀଷଣ ଖରାପ, ଯେମିତି ହେଲେ କାଲି ଯାଇ ଘରେ ପହଞ୍ଚିବାକୁ ପଡିବ। ବୋଉ ଯିବା ପାଇବ ପରେ ହାତରେ ଗୋଟେ ଫୁଟି କଉଡ଼ିକେ ନାହିଁ। ଠିକ ଅଛି ଭାଇ 6500 ଟଙ୍କାର 5000 ଟଙ୍କା ତ ଦେଇଦେବି ତୁ ନେଇଯିବୁ। ମୁଁ ବି ଆଜି ଦେଇଦଉଛି ତୁ ଆଜି ଯେମିତି ହେଲେ ବାହାରି ଯା ହେଲା ତୋ ମା କଣ ମୋ ମା ନୁହଁ ଆଜି ନେ ଆଉ ଯା ବୋଉ ଆଉ ନାହାନ୍ତି କଣ ହେଲା? ବୋଉ ଆଉ ନାହିଁ। हम उसी लोग को लुका को चढ़े चली जीवन जाक कष्ट सही सही आज मत निशान न लोकर एक क्या कर चली चलो एमिति चली गलो तमे अरे मो कथा भाबिलोनी ଆଉ ଆମ ପିଲିର ବାହାଘର ମଧ୍ୟ କରି ଆଜି ସେ ବାହାଘର ସରି ଯାଇଥିଲା ସରି ଯାଇଛି ହେଲେ ମୁଁ ଯାଇ ଏତେ ବାଟରେ ରହିଲି ଯେ ମୁଁ ଘରକୁ ପହଞ୍ଚିଲା ବେଳକୁ ଜମାସୁ ତୋ ପାଖରେ ପହଞ୍ଚି ଯାଇଥିଲା ତୁ ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି ଯାଇପାରିବୁନି ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି ଦେଖୁଛନ୍ତି ସରକାର ଦେଖନ୍ତୁ ଆଜି ଏଇ ଶିକ୍ଷକ ଜଣେ କେମିତି ତା ବାଟରେ ଗଲା
गला केवल किसी मुद्रा पाए वो आदि बाबा पारिलिनी ଭଲ କରି ପାରିଲିନି ଏ ସରକାର ତମେ ଆଜି ଦେଖ ଆମର ଏଇ ଦରମାକୁ ନେଇ ଆମେ କେମିତି ଆଜି ତର୍ପି ମାରୁଛୁ ଏତେ କମ ଦରମା ପରେ ବି ଏତେ ଆନ୍ଦୋଳନ ପରେ ବି ଆମର କୌଣସି ଦଫା ତମେ ମାନିଲାନି ଏବେ ସମୟ ଅଛି ସରକାର ତମେ ଆମର 3 ଦଫାକୁ ମାନିନେଲେ ଅନ୍ତତଃ ଆମ ପାଖ ପରି ଶିକ୍ଷକ ମାନେ ଏଭଳି ଅସୁବିଧାରେ ସବୁ ପିଲା ହେବେ ନାହିଁ ମୁଁ ଚାକିରି କରିବାକୁ ଯାଇଥିଲି କିନ୍ତୁ ତାହେଲେ ଅନ୍ତିମ ସଂସ୍କାର କରିବା ପାଇଁ ମୋ ପକେଟରେ କୋଟି କଉଡ଼ିଟେ ନାହିଁ ଅଭ୍ୟାସରେ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀ ମାନେ ଆମକୁ ଟିକେ ସହାୟତା ହୁଅ ଆମକୁ ଏଇ ଲଢେଇରେ ଟିକେ ଆଗକୁ ନେଇଯାଅ ଆମର ଏଇ ଅନୁରୋଧ କରୁଛୁ ଆପଣ ମାନେ ବି ଏଇ ଲଢେଇରେ ଆମକୁ ଟିକେ ସହଯୋଗ କର ମୁଁ ଏଇଠି ଭିକ ମାଗିକି କରିବି ଭିକ ମାଗିକି